ସାରା ରାଜ୍ୟରେ କାୟା ମେଲାଉଛି ଡେଙ୍ଗୁ। ବେକାବୁ ହେଉଛି ସ୍ଥିତି, ଫେଲ ମାରୁଛି ମାଷ୍ଟର ପ୍ଲାନ। ଭୁବନେଶ୍ୱରରେ ବିଏମ୍‌ସି ଅଫିସ ଆଗରେ ଗର୍ଜିଲା ବିଜେପି। ଖୋର୍ଦ୍ଧାରେ ଡେଙ୍ଗୁ 2000 ପାର କରିବା ପରେ ବିଏମ୍‌ସି ଅଫିସରେ ବିଜେପିର ହଲ୍ଲାବୋଲ। ହାତରେ ମଶା ମରା ଟିଫା ମେସିନ ଧରି ବିଏମ୍‌ସି ଅଫିସ ଚାରିପଟେ ଧୂଆଁ ଦେଇଛି ବିଜେପି। ଅଭିଯୋଗ କରିଛି ଡେଙ୍ଗୁ ରୋକିବା ପାଇଁ ବିଏମ୍‌ସି ମାଷ୍ଟର ପ୍ଲାନ କରିନି, ବରଂ କରିଛି ମାଷ୍ଟର ମିଷ୍ଟେକ୍, ଯେଉଁଥିପାଇଁ ଗଳି କନ୍ଦିରେ ଲୋକେ ଡେଙ୍ଗୁରେ ପଡ଼ୁଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ବେଡ୍ ମିଳୁନି, ତଥାପି ବିଏମ୍‌ସିର ଚେତା ପଶୁନି। ତାଙ୍କର ମାଷ୍ଟର ପ୍ଲାନ ଥିଲା ଏଇଆ, ଭୁବନେଶ୍ୱରବାସୀ ଆମକୁ ଭୋଟ ଦେଇଛନ୍ତି, ଭୁବନେଶ୍ୱରବାସୀଙ୍କୁ କେମିତି ଡେଙ୍ଗୁ ଉପହାର ଦେବେ। ତାଙ୍କ ମାଷ୍ଟର ପ୍ଲାନ ଥିଲା ଏଇଆ, ଭୁବନେଶ୍ୱରବାସୀ ଆମକୁ 5 ଥର ଭୋଟ ଦେଲେଣି, ତାଙ୍କ ଘରେ ନର୍ଦ୍ଦମା ପାଣି ପଶିବ। ତାଙ୍କ ମାଷ୍ଟର ପ୍ଲାନ ଥିଲା, ନବୀନ ବାବୁଙ୍କ ମାଷ୍ଟର ପ୍ଲାନ ଥିଲା ଏଇଆ, ଭୁବନେଶ୍ୱରବାସୀ ଆମକୁ ଭୋଟ ଦେଇଛନ୍ତି, ଏଥର ବର୍ଷା ହେଲେ ବର୍ଷା ପାଣି ଭୁବନେଶ୍ୱରବାସୀଙ୍କ ଘରକୁ ଯିବ, ଏଇଆ ହେଉଛି ତାଙ୍କର ମାଷ୍ଟର ପ୍ଲାନ। ଯଦି ଏଭଳି ମାଷ୍ଟର ପ୍ଲାନ କରିଛନ୍ତି, ଭୁବନେଶ୍ୱରବାସୀ ଆପଣଙ୍କୁ ଆଉ କ୍ଷମା ଦେବେ ନାହିଁ। କେବଳ ମାଷ୍ଟର ପ୍ଲାନ ନୁହଁ, ଶହ ଶହ କୋଟି ଟଙ୍କାର ଭ୍ରଷ୍ଟାଚାର ମଧ୍ୟ ହୋଇଛି। ଆଉ ଭୁବନେଶ୍ୱରର ମେୟର ହେଉଛନ୍ତି ଭୁବନେଶ୍ୱରବାସୀଙ୍କର ଦୁଃଖ। ହସ୍ପିଟାଲରେ ଯେଉଁ ଅବସ୍ଥା, ଯଦି ମେୟର ଥରେ ଦେଖିବାକୁ ଯାଆନ୍ତେ ହସ୍ପିଟାଲ ଲୋକ କେଉଁ ଅବସ୍ଥାରେ ଅଛନ୍ତି, ତାହେଲେ ଜାଣିପାରନ୍ତେ ତାଙ୍କ ଶାସନ କେମିତି ଚାଲିଛି। ଲୋକଙ୍କ ଟିକସ ପଇସା ନେବେ, ସେବା ନ ଦେଇକି ତାକୁ ଲୁଟିକିରି ଖାଇବେ, ଲୁଟ୍ କରିବେ, ଖାଇବେ, ବିଦେଶରେ ବୁଲିବେ, ଏଠି କ୍ରିକେଟ ଖେଳିବେ, ମଉଜ କରିବେ, ଲୋକେ ମରିବେ, ମଲା ପରେ ମଧ୍ୟ ଦାୟିତ୍ୱ ନେବେ ନାହିଁ। କେବଳ ରାଜଧାନୀ ନୁହେଁ, ରାଜ୍ୟର ସବୁ ଜିଲ୍ଲାରେ ଡେଙ୍ଗୁ କାୟା ମେଲାଇ ଚାଲିଛି। ଏ ଚିତ୍ର ଗଜପତି କାଶୀନଗର ବ୍ଲକ ସାରା ଗାଁର। ଏକାଥରକେ 27 ଜଣ ଲୋକ ଡେଙ୍ଗୁରେ ପଡ଼ିବା ପରେ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକଙ୍କ ଅଭିଯୋଗ, 60 ଲୋକ ଜ୍ୱରରେ ପଡ଼ିଛନ୍ତି, ହେଲେ ଡେଙ୍ଗୁ ଚିତ୍ର ଲୁଚାଉଛି ସ୍ୱାସ୍ଥ୍ୟ ବିଭାଗ। ପଡ଼ୋଶୀ ଆନ୍ଧ୍ର ଓ ବ୍ରହ୍ମପୁର ମେଡିକାଲରେ 200ରୁ ଅଧିକ ଲୋକ ଡେଙ୍ଗୁରେ ପଡ଼ି ଚିକିତ୍ସିତ ହେଉଛନ୍ତି ବୋଲି କହିଛନ୍ତି ଗାଁ ଲୋକେ। ବହୁତ ଲୋକ ମେଡିକାଲକୁ ବାହାରିକି ପଳେଇ ଯାଇଛେ, ଗାଁରେ ଅଳ୍ପ ଲୋକ ଆକା ଅଛନ୍ତି, ସବୁ ମେଡିକାଲରେ ପଡ଼ୁଛନ୍ତି। କେଉଁଠି ଟିକେ ମଶାରି ନାହିଁ, କେଉଁଠି ଟିକେ ବ୍ଲିଚିଂ ଟିକେ ପକାଉନାହାନ୍ତି, କେଉଁଠି ଟିକେ ସଫା ସୁତୁର କରୁନାହାନ୍ତି, କେଉଁ ସରପଞ୍ଚମାନେ ହେଲେ କିଏ ଦାୟିତ୍ୱ ନେଇନାହାନ୍ତି। ବର୍ତ୍ତମାନ ଗ୍ରାମରେ ଆମର 250 ଘର ଆମେ ବାସିନ୍ଦା ଅଛୁ, 190 ଘରେ ଅଲରେଡ଼ି ଡେଙ୍ଗୁ ବ୍ୟାପିଲାଣି। 190 ଘର ଭିତରେ ପ୍ରାୟ 400 ମେମ୍ବର୍ସ ଡେଙ୍ଗୁ ଜ୍ୱରରେ ପୀଡ଼ିତ ହୋଇଛନ୍ତି, କିନ୍ତୁ ପ୍ରଶାସନିକ ତରଫରୁ ଯେଉଁ ମେଡ଼ିକାଲ ଟିମ୍ ଆସୁଛନ୍ତି, ସେମାନେ ଯେଉଁ 500 mg ପାରାସିଟାମଲ୍ ଦେଉଛନ୍ତି, ସେଇଟା କୌଣସି ବି କାମରେ କାର୍ଯ୍ୟରେ ଲାଗୁନି। ଯେଉଁ ଡାକ୍ତର ଦେଖାଉଛି ମାନେ ଏମାନଙ୍କର ସେଲାଇନ୍ ଇଏ ବ୍ୟବସ୍ଥା କୌଣସି ନାହିଁ, ଆମର ଜ୍ୱର ହେଇକି ପ୍ରାୟ 5 ଦିନ ହେଲାଣି, ଆଉ ସେମାନେ ଖାଦ୍ୟ ଫାଦ୍ୟ କିଛି ଖାଇପାରୁନାହାନ୍ତି। ଏତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟର ସୁବିଧା ନାହିଁ, ବାଧ୍ୟ ହେଇକି ଆମେ ପ୍ରାଇଭେଟଲି ନିର୍ଭର କରିବା ବାଧ୍ୟ ହେଉଛୁ। ରାଜଧାନୀ ସମେତ ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ଆତଙ୍କ ଏବେ ଚିନ୍ତା ବଢ଼ାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପକୁ ନେଇ ଉଠିଛି ପ୍ରଶ୍ନ। ଗଜପତିରୁ କ୍ୟାମେରାମ୍ୟାନ୍ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ ରବିନାରାୟଣ ଜେନାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।